ସେଥିପାଇଁ ଦାୟୀ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦି ଧର୍ମେନ୍ଦ୍ର ପ୍ରଧାନ କଣ ଗଣତନ୍ତ୍ର ଅଛି ଇଲେକ୍ସନ କମିଶନ ବଞ୍ଚିଛି ଏସପି ଟୋକାଟା ବଞ୍ଚିଛୁ କଲେକ୍ଟର ବଞ୍ଚିଛୁ ଭୋଟର ଗୋଟାକୁ 6000 ଦେଇଛି ବିଜେଡି ବିଜେପି ଦେଇଛି 5000 ବୁଥ ଭିତରେ ବି ପଇସା ଦେଇଛନ୍ତି ଭୋଟ ସବୁ ରହିଛି ଲଜ୍ଜା ଯାଉଛି ଲଜ୍ଜା ଆମର ଆଦର୍ଶ ଭୋଟ ପାଇଁ ଯୋଉ 20% ଯେତିକି ଆଦର୍ଶ ଭୋଟ ଅଛି ପଇସା ନ ନେଇକି ଦେବେ ବିବେକ ଭୋଟ ସେ ଭୋଟକୁ ଆମେ ପାଇବୁ ଥାର୍ଡ ହବ ସତ୍ୟଭୂଷଣ ସାହୁ ମୋ ହିସାବରେ ଥାର୍ଡ ହବ ଆମେ ସେକେଣ୍ଡ ବିଜେପି 5 ଦେଇଛି ନରେନ୍ଦ୍ର ମୋଦି ସିଆଡେ ଗୁଜୁରାଟରେ ପଇସା ଗୁଡାକ ଢାଳିଲା ଏଠି ଦେଲାନି ସେକେଣ୍ଡ ହବ ବିଜେପି ଫାଷ୍ଟ ହବ ବବି ନେତୃତ୍ୱରେ ସିଧା କହୁଛି ପଛରେ ନାହିଁ ସେଠି 62 MLA 10 MP 11 ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ ଲାଷ୍ଟ ଦିନ 3 ମିଟିଂ 40 crore ଟଙ୍କା ଖର୍ଚ୍ଚ କରିଛନ୍ତି ସେଣୁ ସେ ହେବେ ଏକ ଇଏ ମୋ ହିସାବ ଯୋଉଠିକି ଡାକିବ ମୁଁ ସାଙ୍ଗେ ଦେବି ଏକ ହବ ବିଜେଡି 40 crore ଖର୍ଚ୍ଚ କରିଛି ବବି ନେତୃତ୍ୱରେ ସବୁ MLA 62 MLA 11 ମନ୍ତ୍ରୀ MP ଏବଂ ସେକେଣ୍ଡ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ନରେନ୍ଦ୍ର ମୋଦି ଦାୟୀ ହାରାହାରି 20 crore ଖର୍ଚ୍ଚ କରିଛନ୍ତି 5000 ଦେଇଛି ଭୋଟର ଗୋଟା ଏମାନେ ବେଶୀ ମଦ ମାଂସ ବିଜେଡି ବାଲା ପଇସା ବାଦେ ଗଳି କନ୍ଦିରେ ଯୋଉଦିନ ନବୀନ ପଟ୍ଟନାୟକ ଗଲେ ବିଜେପି ପଇସା ଦେଲେ ଗାଁ ଗୋଟେ ତମେ ତା ମିଟିଂ ଯିବନି ମଦ ନିଅ ମାଂସ ନିଅ କିଏ ଯୋଉଦିନ କିଏ କଂଗ୍ରେସ କଂଗ୍ରେସ ମୁଁ ଯାହା ଶୁଣୁଛି କଣ 30-35 ନେବେ ସେ କାମକୁ ନୁହଁ ଆମ କ୍ୟାଣ୍ଡିଡେଟ ବିରାଟ ଧୋନି ମୋଦିକି କିଣିଦେବ ନବୀନ କିଣିଦେବ ଖର୍ଚ୍ଚ କଲେ କିନ୍ତୁ ସେ ଲକ୍ଷ୍ମୀ ଖାଲି ତାଲା ପକେଇ ରଖନ୍ତି କାଢ଼ନ୍ତିନି ଭାରି ଭଦ୍ର ଶିକ୍ଷିତ ବହୁତ କାମ କରିଛନ୍ତି କାଢ଼ି ନୁହଁ ବା ଆଉ ସେ କଣ କାମକୁ ବିନା କାଢ଼ାରେ 80% ଭୋଟ କଢା କୋଉଟା ନାଇଁ ନାଇଁ ଆମ ପକେଟ ଭୋଟ ତ କେବଳ ଏଇ ପାଇବ 20% ଭୋଟ ପାଇବ ମୋ ହିସାବ ଏ ଆହୁରି କମିଯିବ।